ଭଲ ପାଏ ତୋତେ ମିଛରେ ମିଛରେ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆଉ ପାଖାପାଖି 2 ମାସ ବାକି ଥାଏ। ସମୀର ଆଉ ସିମରନ୍ ଦୁହେଁ ଏକା ଶ୍ରେଣୀରେ। ସମୀର ଥିଲା ଜଣେ ମେଧାବୀ ଛାତ୍ର। ବାପା ଜଣେ ହାଇସ୍କୁଲ ହେଡମାଷ୍ଟର। ସିମରନ୍ ସମୀର ତୁଳନାରେ ଟିକେ କମ୍ ମେଧାବୀ ଥିଲେ। ଆଜିର ଯୁଗରେ ହାଇ ଷ୍ଟାଣ୍ଡାର୍ଡ ବିଜନେସମ୍ୟାନ ବୁଝାଉଥିବା ଲୋକମାନଙ୍କ ମଧ୍ୟରୁ ସିମରନ୍ର ବାପା ଥିଲେ ଜଣେ। ଅଧୁନା ପୁଅ ଝିଅଙ୍କ ସମ୍ପର୍କକୁ ଆଖି ଆଗରେ ରଖି ସମୀର ଆଉ ସିମରନ୍ ପଢ଼ୁଥିବା ସ୍କୁଲରେ ପୁଅ ଝିଅଙ୍କ ଭିତରେ କଥାବାର୍ତ୍ତା ନଥିଲା। ସେ ନିୟମ ଆଉ ଅନୁଶାସନରୁ ସମୀର ଆଉ ସିମରନ୍ ବା କେମିତି ବାଦ୍ ପଡ଼ିଥାନ୍ତେ? ସମସ୍ତେ ସେ ନିୟମରେ ଅଭ୍ୟସ୍ତ ଥିଲେ। ଟେଷ୍ଟ ପରୀକ୍ଷାର ବେଳେ ଇଂରାଜୀ ବିଷୟର ପରୀକ୍ଷା ଏକ ବିସ୍ତୃତ କୋଠର। ସେଥିରେ ପୁଣି ମହାନ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଳକ ଲାଗିଥାଏ। ସମୟ ଅବଧି ମାତ୍ର 2 ଘଣ୍ଟା 30 ମିନିଟ୍। ନିସ୍ପନ୍ଦ ରଜନୀର ଝିଙ୍କାରୀର ଶବଦ ପରି ପରୀକ୍ଷା ହଲର ଗମ୍ଭୀରତା କେବଳ ପ୍ରଶ୍ନପତ୍ରର ଲେଉଟା ଆଓ୍ୱାଜକୁ ଛାଡ଼ିଦେଲେ। ଆଉ ନା କୌଣସି ଶବ୍ଦ ସେ ପରୀକ୍ଷା ମେଘନାଦ ପାଚେରୀରେ ପଶି ପାରୁଥିଲା ନା ଯାଇ ପାରୁଥିଲା। ସମୀର ପରୀକ୍ଷା ହଲର ସଭା ପଛପଟେ କାନ୍ଥକୁ ସ୍ପର୍ଶ କରି ବସିଥାଏ। ଆଉ ସିମରନ୍ ଘନ କୃଷ୍ଣ ହୀରକ ପରି ଚମକି ଉଠୁଥିବା କଳାପଟା ଆଗରେ ବସିଥାଏ। ବାସ୍ତବତାର ଆଇନା ଯାହା ପ୍ରତିଫଳନ କରେ। ସମୀର ସିମରନ୍କୁ ଦେଖିଛି କେତେବେଳେ ନା ଯେତେବେଳେ ଶ୍ରେଣୀରେ କିଛି ପ୍ରଶ୍ନର ଉତ୍ତର ସିମରନ୍ ଦେଉଥାଏ। ସିମରନ୍ ବି ସମୀରକୁ ଦେଖିଛି କେତେବେଳେ ନା ଯେତେବେଳେ ପେରେଡ୍ ଅଭ୍ୟାସରେ ସମୀର କମାଣ୍ଡ ହିସାବରେ କମାଣ୍ଡ ଦିଏ। ମନିଟର ହିସାବରେ ଶ୍ରେଣୀ ପିଲାଙ୍କୁ ତାଗିଦ୍ କରେ। ପରୀକ୍ଷା ଶେଷ। ସ୍କୁଲ ଘଣ୍ଟା ଏବେ ପରୀକ୍ଷା ହଲ୍ ଛାଡ଼ିବାକୁ ଇଙ୍ଗିତ ଦେଇ ସାରିଲାଣି। ସମସ୍ତେ ଯିଏ ଯେମିତି ଯିବାକୁ ଲାଗିଲେଣି। ସମୀର ପ୍ରଶ୍ନପତ୍ରକୁ ଧରି ଖୁବ୍ ଅନ୍ୟମନସ୍କ। ସିମରନ୍ ପ୍ରଶ୍ନପତ୍ରକୁ ଧରି ତଳକୁ ମୁହଁ କରି ଦେଖି ଦେଖି ଯିବା। ରାସ୍ତାରେ ସମୀର ଆଉ ସିମରନ୍ ଭିତରେ ଦୂରତା କମିବାକୁ ଲାଗିଥାଏ। କେହି ଆଗକୁ ଚାହୁଁ ନଥାନ୍ତି। ଯିଏ ଯାହାର ପ୍ରଶ୍ନପତ୍ର ଧରି ଆଗରେ ଥାଆନ୍ତି। କିଏ ମାର୍କ ହିସାବ କରିବାରେ ବ୍ୟସ୍ତ ତ ଆଉ କିଏ କୋଉଟା ଆସିଲାନି ତା ପାଇଁ ଭାରାକ୍ରାନ୍ତ। ସବୁଠୁ ବଡ଼ କଥା ଥିଲା ଦୁହେଁ ଦୁହିଁଙ୍କ ଆଡ଼କୁ ଚାଲି ଚାଲି ଆସୁଥିଲେ। ଅର୍ଦ୍ଧନତମସ୍ତକ ହୋଇ ପାହୁଣ୍ଡ ପାହୁଣ୍ଡ ଆଗାଉ ଥାଆନ୍ତି ଦୁହେଁ। ହଠାତ୍ ଏକ ଶକ୍ତ ଧକ୍କା। ଆଉ କେହି କାହାକୁ ଦେଖିବା ଜାଣିବା ଆଗରୁ ଏ ସ୍ୱରରେ ସେହି ପାଶ୍ଚାତ୍ୟର ବନ୍ଧନ ସ୍ୱର। ସରି। ବାହାରେ ନିଦାଘର ଝାଞ୍ଜି। ସ୍କୁଲ ହତା ଭିତରେ ଝାଉଁ ବନମାଳ ଗୀତ ଗାଉଥିବା ଲାଗିଲେଣି। ସମୀର ମିନତଙ୍କ ଅପଲକ ନୟନରେ ଚାହିଁ ରହିଥାଏ। ସିମରନ୍ ତଳେ ପଡ଼ିଥିବା ପ୍ରଶ୍ନପତ୍ରକୁ ଉଠାଇ ଲାଜକୁଳୀର ଅହମିକା ପରି ସମୀରକୁ ଉଠିବା ପାଇଁ ହାତ ବଢ଼ାଏ। ସମୀରର ସ୍ଥିରତା କେବେଠୁଁ ଭାଙ୍ଗି ସାରିଥାଏ। ଭାବ ଆଉ ଭାବନା ଚିନ୍ତା ଆଉ ଚେତନାର କେବେଠୁଁ ମଞ୍ଜୁଳ ପରିପ୍ରକାଶ ଘଟି ସାରିଥାଏ। ପ୍ରେମର ପିଆଲା ବନ୍ଧନରେ ଏକତାର ଧୂନ ଯେମିତି ସମୀର ଆଉ ସିମରନ୍କୁ ଅଧୀର ଆଉ ବିଭୋର କରି ସାରିଥାଏ। ସିମରନ୍ କିଂକର୍ତ୍ତବ୍ୟମୂଳ କୋଠର। ସିମରନ୍ ଘରକୁ ଫେରିବା ବାଟରେ ସମୀର ଶୁଣିବ। ସିମ୍ ଅଟକିଯାଏ। ଯେମିତି ସିମରନ୍ ଏଇ ପଦକୁ ଶୁଣିବାକୁ ଅପେକ୍ଷା କରିଥିଲା। ଆଉ ତା'ପରେ ସିମରନ୍ ବୁଲି ପଛକୁ ଚାହେଁ। ସମୀର ଯେମିତି କିଛି କହିବାକୁ ଚେଷ୍ଟା କରୁଥିଲା। ହେଲେ ଭୟ ସହ ଭାବନାର ଅନ୍ତଃସ୍ରୋତ ମିଶି ଯାଇଥିଲା। ପୁଣି ସିମରନ୍ ପଚାରେ କ'ଣ ହେଲା? ସମୀର ଏଥର ଦୃଢ଼ମନ ଭାବନାର କଳାମେଘମାନଙ୍କୁ ଅଟକାଇ କହିଲା ସେଇ କେଇପଦ ଅଭୁଲା କଥା ଯାହା କହି ପ୍ରେମର ସଙ୍ଗୀତ ଲେଖିବା ଆରମ୍ଭ ହୁଏ। ଅସମ୍ଭବ ସମ୍ଭବ ଭଳି ଲାଗେ। ଗୋଧୂଳିର ଫିକା କିରଣ ଚନ୍ଦ୍ରମାର ଆସିବା ଇଙ୍ଗିତ ପ୍ରଦାନ କରେ। ସେଇ ଆଇ ଲଭ୍ ୟୁ। ସିମରନ୍ ପ୍ରତି ଉତ୍ତର ଦେଇଥିଲା ଏକ
ମୃଦୁ ସ୍ମିତ ହାସ୍ୟ ସମୀର ପାଇ ସାରିଥିଲା। ତାର ଉତ୍ତର ଲାଗୁଥିଲା ସେ ପ୍ରଥମ ଥର ପାଇଁ ଜିଣି ନେଇଛି କାହାର ମନ। ହୃଦୟର ଏକ ଅଫୁରନ୍ତ ଆକର୍ଷଣ ଲାଗିଲା ଯେମିତି ନିଦାଘରେ ଆସିଛି ଇନ୍ଦ୍ରଧନୁର ଫୁଆର। ଧୀରେ ଧୀରେ ବଢ଼ିବାକୁ ଲାଗେ। ସମୀର ଆଉ ସିମରନ୍ର ଲୁଚି ଲୁଚି ଦେଖା କରିବା ଆଉ କେଇପଦ କଥା ହେବା। ସମୀରର ଘରୁ ଆସିବା ବାଟ ଗୋଟେ ଥାଏ ଆଉ ସ୍କୁଲରେ ପହଞ୍ଚିବାର ବେଳ ଟିକେ ଅଲଗା ଥାଏ। ସମୀରର ପ୍ରେମରେ ସମ୍ବୋଧନର ଉତ୍ତର ସିମରନ୍ ମଧ୍ୟ ଦିନେ ସମୀରକୁ କହି ଦେଇଥିଲା। ସମୟର ରୁକ୍ମଣ ରଥ ଗଡ଼ି ଚାଲିଥାଏ। ଦଶମ ଶ୍ରେଣୀ ପରୀକ୍ଷା ସରିବାକୁ ଲାଗିଲା। ଧୀରେ ଧୀରେ ଦୂରତା ଆଉ ପ୍ରତିକୂଳତା ବନ୍ଧୁ ବାନ୍ଧିଲେ। ପରୀକ୍ଷାଫଳ ବାହାରିବା ପରେ ଦୁହିଁଙ୍କର ଖୁବ୍ ଭଲ ମାର୍କ ଥାଏ। ମନ ବି ପ୍ରଫୁଲ୍ଲ ରହିବାର ସ୍ୱାଭାବିକ। ଅର୍ଥର ମାପକାଠିରେ ସମୀର ବାପାଙ୍କ ଉପଦେଶକ୍ରମେ ଗାଁ କଲେଜରେ ପଢ଼ିବାକୁ ଲାଗେ। ଆଉ ସିମରନ୍ ରାଜଧାନୀ କଲେଜରେ। କଲେଜରେ ଛୁଟି ପଡ଼ିଲେ ସିମରନ୍ର ସମୀର ସହ ନୟାପଲ୍ଲୀ ଛକରେ ଦେଖା ହୁଏ। ଅନେକ ପ୍ରଶ୍ନମାଳାର ସମ୍ଭାର ଭିତରୁ ଜୁଆର ଭଳି ଯାହା ଆଗେ ମନ ନିସ୍ତବ୍ଧୁକରେ ବଢ଼ାଏ ସେ ବିଷୟରେ ଦୁହେଁ କଥା ହୁଅନ୍ତି। ଧୀରେ ଧୀରେ ଦୂରତା ସମୀର ଆଉ ସିମରନ୍ଙ୍କ ଭିତରେ ଗଭୀରତା ଓ ଅନ୍ତରାୟ ସୃଷ୍ଟି କରିବାକୁ ଲାଗିଲା। ବାଲିମାଟିଆରୁ ସବୁ ବାଲି ବୋହିଯିବା ଭଳି 2 ବର୍ଷ ଚାହୁଁ ଚାହୁଁ ବିତିଗଲା। ଆଉ ସିମରନ୍ର ବାପା ରାଜଧାନୀର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଲେ। ଆଉ ସମୀରର ଇଚ୍ଛାକୁ ବଳି ନ ଦେଇ ସମୀରର ବାପା ମଧ୍ୟ ରାଜଧାନୀର ସମାନ କଲେଜରେ ନାମ ଲେଖାଇଲେ। ସମୀରର ମନ ନୀଳ ଆକାଶରେ ବିହଙ୍ଗ ପରି ଘୂରି ବୁଲୁଥାଏ। ସେ ସିମରନ୍ ପଢ଼ୁଥିବା କଲେଜରେ ନାମ ଲେଖାଇବା ପରେ ଖୁବ୍ ଉଲ୍ଲସିତ ଓ ସୁସଜ୍ଜିତ ଇଞ୍ଜିନିୟରିଂ କଲେଜ। ସମୀର ସିମରନ୍କୁ ଦେଖି ପଛପଟୁ ଡାକିଲା ଆଉ ତା'ପରେ ସିମରନ୍ ଯେମିତି ଭୁଲି ଯାଇଥିଲା ଅତୀତର ସାଉଁଟା ସ୍ମୃତିକି। ସିମରନ୍ ଅଟକିଥିଲା ସତ ହେଲେ ସମୀର ତା' ପାଖରେ ପହଞ୍ଚିବା ବେଳକୁ ସିମରନ୍ କହିଥିଲା ଯେମିତି ଆଉ କେବେ ବି ତା'ର ନାମକୁ ତା' ମୁହଁରେ ନ ଧରୁ। ସେଭଳି ସେ ତାଗିଦ୍ କଲା। ସମୀର ଯେତେବେଳେ ଭଲ ପାଇବାର କଥା ଦୋହଲଉଥିଲା ସେତେବେଳେ ସିମରନ୍ କହିଲା ଏସବୁ ମିଛ। ସମୀରର ସାଙ୍ଗ ବିନୋଦ ସମୀରର ପର୍ସନାଲ ଡାଏରୀ ଲୁଚି ପଢ଼ୁଥିଲା ଆଉ ଯାହାର ପ୍ରଥମ ଅନୁଶୀର୍ଷକରେ ଏକ ପୂରା ଘଟଣାବଳୀ ବିସ୍ତୃତ ଭାବେ ବର୍ଣ୍ଣିତ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ। ନମସ୍କାର।